ଫୁଲ ଦ୍ୱୀପର ରାଣୀ। ଥରେ ଜଣେ ରାଣୀ ଥିଲେ, ଯିଏ ଏକ ଫୁଲର ଦ୍ୱୀପ ଉପରେ ରାଜତ୍ୱ କରୁଥିଲେ। ତାଙ୍କ ପତି ବିବାହର କିଛି ବର୍ଷ ପରେ ମରିଯାଇଥିଲେ। ସେ କଦାପି ଏହି ଶୋକକୁ ଭୁଲି ପାରିଲେ ନାହିଁ। ତେଣୁ ସେ ପୁରା ସମୟ ନିଜକୁ ତାଙ୍କ ଦୁଇ ରାଜକୁମାରୀଙ୍କ ଶିକ୍ଷା ପଛରେ ଉତ୍ସର୍ଗ କରିଦେଲେ। ଝିଅମାନେ ବଢ଼ିବା ସଙ୍ଗେ ସଙ୍ଗେ ରାଣୀ ଭୟ କଲେ ଯେ ବଡ଼ ଝିଅ ଲିଲିର ଅପାର ସୁନ୍ଦରତା ସବୁ ଦ୍ୱୀପଗୁଡ଼ିକର ରାଣୀଙ୍କଠାରେ ଈର୍ଷା ଜଗାଇବ, କାରଣ ସମସ୍ତ ଦ୍ୱୀପର ରାଣୀ ଜଗତର ସବୁଠୁ ସୁନ୍ଦରୀ ସ୍ତ୍ରୀ ଭାବରେ ନିଜ ଉପରେ ଗର୍ବ କରୁଥିଲେ ଆଉ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ତାଙ୍କ ସୁନ୍ଦରତା ସାମ୍ନାରେ ନତମସ୍ତକ ହେବାକୁ ବାଧ୍ୟ କରୁଥିଲେ। ନିଜର ଗର୍ବକୁ ଦେଖାଇବା ପାଇଁ ସେ ତାଙ୍କ ସ୍ୱାମୀ ରାଜାଙ୍କୁ ବାଧ୍ୟ କଲେ ଆଖପାଖର ଦ୍ୱୀପଗୁଡ଼ିକ ସହ ଯୁଦ୍ଧ କରିବାକୁ। ଆଉ ରାଜା ଯୁଦ୍ଧ କଲେ, କାରଣ ତାଙ୍କର ଏକମାତ୍ର ଇଚ୍ଛା ଥିଲା ରାଣୀଙ୍କୁ ଖୁସି ରଖିବା। ହେଲେ ତାଙ୍କର କେବଳ ଏକମାତ୍ର ସର୍ତ୍ତ ଥିଲା, ନୂତନ ପରାଜିତ ଦେଶର ରାଜକୁମାରୀ 15 ବର୍ଷର ହେବା ମାତ୍ରକେ ତାଙ୍କ ଦରବାରକୁ ଆସି ତାଙ୍କ ରାଣୀଙ୍କ ସୁନ୍ଦରତା ସାମ୍ନାରେ ନତମସ୍ତକ ହୋଇ ସମ୍ମାନ ଦେବେ। ଫୁଲ ଦ୍ୱୀପର ରାଣୀ ଦୃଢ଼ ପ୍ରତିଜ୍ଞ ଥିଲେ ଯେ ସେ ତାଙ୍କ ବଡ଼ ଝିଅର 15ତମ ଜନ୍ମଦିନରେ ତାକୁ ନେଇ ଗର୍ବୀ ରାଣୀଙ୍କ ସମ୍ମୁଖରେ ପ୍ରସ୍ତୁତ କରିବେ। ଯୁବା ରାଜକୁମାରୀଙ୍କ ସୌନ୍ଦର୍ଯ୍ୟ ବିଷୟରେ ସମସ୍ତେ ଜାଣିସାରିଥିଲେ ଆଉ ଏ ଖବର ଗର୍ବୀ ରାଣୀଙ୍କୁ ବି ମିଳିସାରିଥିଲା, ଯେ ଉତ୍କଣ୍ଠାର ସହିତ ତାଙ୍କ ଆଗମନକୁ ଅପେକ୍ଷା କରୁଥିଲେ। ଓ ଦୁଃଖିତା, ତୁମେ ପ୍ରସ୍ତୁତ ମୋ ରାଜକୁମାରୀ? ହଁ ମା। ଗର୍ବୀ ରାଣୀଙ୍କ ଉତ୍କଣ୍ଠା ଶୀଘ୍ର ଈର୍ଷାରେ ବଦଳୁଥିଲା, କାରଣ ଯେବେ ଶେଷରେ ଭେଟ ହେଲା, ଗର୍ବୀ ରାଣୀ ରାଜକୁମାରୀ ଲିଲିଙ୍କ ସୌନ୍ଦର୍ଯ୍ୟରେ ଚକିତ ନ ହୋଇ ରହିପାରିଲେନି। ଆଉ ସେ ରାଜକୁମାରୀ ଲିଲିଙ୍କ ପରି ସୌନ୍ଦର୍ଯ୍ୟ କଦାପି ଦେଖିନାହାନ୍ତି ବୋଲି ମାନିବାକୁ ବାଧ୍ୟ ହେଲେ। ହେଲେ ସେ ବିଶ୍ୱାସ କରିପାରୁନଥିଲେ ଯେ ଅନ୍ୟ କେହି ତାଙ୍କଠାରୁ ଅଧିକ ସୁନ୍ଦରୀ ହେବା ସମ୍ଭବ। କ୍ଷମା ଚାହୁଁଛି, ମୋର କିଛି ଗୁରୁତର କାମ ଆସିଯାଇଛି। ଆମକୁ ଏଇ ଭେଟ ଅନ୍ୟ କୌଣସି ସମୟରେ କରିବାକୁ ହେବ। ପୁରା ଦରବାରରେ ସମସ୍ତଙ୍କର ଖୋଲା ପ୍ରଶଂସା ତାଙ୍କୁ ଏତେ ରଗାଇ ଦେଲା ଯେ ସେ ରୋଗ ହେବାର ଛଳନା କରି ନିଜ କକ୍ଷକୁ ଚାଲିଗଲେ। ସେ ଫୁଲ ଦ୍ୱୀପର ରାଣୀଙ୍କ ପାଖକୁ ଖବର ପଠାଇଲେ ଯେ ସେ ଅସୁସ୍ଥ ଥିବାରୁ ସେଦିନ ପୁଣି ତାଙ୍କୁ ଭେଟି ପାରିବେ ନାହିଁ। ସେ ଦରବାରର ଜଣେ ସମ୍ମାନାସ୍ପଦ ମହିଳାଙ୍କୁ କହିଲେ ଫୁଲ ଦ୍ୱୀପର ରାଣୀଙ୍କୁ ତାଙ୍କ ରାଜକୁମାରୀଙ୍କ ସହ ନିଜ ଦ୍ୱୀପକୁ ଫେରିଯିବାକୁ କହିବାକୁ। ମାତ୍ର ସେ ଫୁଲ ଦ୍ୱୀପର ରାଣୀଙ୍କର ଜଣେ ପୁରୁଣା ସାଙ୍ଗ ଥିଲେ, ତେଣୁ ତାଙ୍କ କଥା ବୁଝିବାରେ ଫୁଲ ରାଣୀଙ୍କୁ ଡେରି ହେଲା ନାହିଁ। ଫୁଲ ରାଣୀ ରାଗିଥିବା ଗର୍ବୀ ରାଣୀଙ୍କ କିମିଆ ଶକ୍ତି ବିଷୟରେ ଜାଣିଥିଲେ। ସେ ତାଙ୍କ ଝିଅକୁ ସାବଧାନ କରାଇଦେଲେ ଯେ ତା ଉପରକୁ ବିପଦ ଆସିପାରେ, ତେଣୁ ସେ ପର 6 ମାସରେ କୌଣସି କାରଣରୁ ମହଲ ବାହାରକୁ ଯିବ ନାହିଁ। 6 ମାସ ସରିବାକୁ ଆସୁଥିଲା। ଶେଷ ଦିନରେ ମହଲ ପାଖରେ ଏକ ପଡ଼ିଆରେ ଏକ ସୁନ୍ଦର ମେଳା ହେବାର ଥିଲା। ବଡ଼ ରାଜକୁମାରୀ ତାଙ୍କ ମାଙ୍କୁ ଅନୁରୋଧ କଲେ ତାଙ୍କୁ ମେଳାକୁ ଯିବାକୁ ଦେବା ପାଇଁ, ଆଉ ରାଣୀ ତାଙ୍କୁ ନେବାକୁ ରାଜି ହେଲେ, ଭାବି ଯେ ବିପଦ ଅପସରି ଯାଇଥିବ। ଅତି ଆଗକୁ ଧାଇଁ ଯାଅ ନାହିଁ ଲିଲି। ମୁଁ ଯିବିନି ମା। ଫୁଲ ରାଣୀ ଓ ତାଙ୍କ ଦରବାର ଲୋକେ ସେମାନଙ୍କ ପ୍ରିୟ ରାଜକୁମାରୀଙ୍କୁ ମୁକ୍ତ ହେଇଥିବାର ଦେଖି ଖୁସି ହେଲେ। ସାବଧାନ ରହିବୁ। ତୁ ଗୋଟିଏ ସୁନ୍ଦର କୁକୁର ନୁହଁ କି? ତୁ କେଉଁଠୁ ଆସିଲୁ? ଆମେ କେଉଁଠି? ପୂର୍ବ ମୁହୂର୍ତ୍ତରେ ମୁଁ ମୋ ମା ଓ ଭଉଣୀ ସାଙ୍ଗରେ ଥିଲି, ତା ପର ମୁହୂର୍ତ୍ତରେ ଏଠି। ମତେ ବାଟ କଢ଼ା କୁକୁର। ହେ ପ୍ରଭୁ, ଦେଖ ତୁ ମୋ ପାଇଁ କଣ ପାଇଛୁ। ରାଜକୁମାରୀ ଏହି ଭଲ ଜାଗାକୁ ଧାଇଁଗଲେ। ମୁହୂର୍ତ୍ତର ଆନନ୍ଦ ନେବା ପାଇଁ ଘାସ ଉପରେ ବସି ପଡ଼ିଲେ। ଏହି ମୁହୂର୍ତ୍ତ ବେଶୀ ସମୟ ପାଇଁ ରହିଲା ନାହିଁ। ସେ ଶୀଘ୍ର ଦୁର୍ଭାଗ୍ୟ ବିଷୟରେ ଭାବି କାନ୍ଦିବାକୁ ଲାଗିଲେ। ଏ ଫଳ ଓ ତାଜା ପାଣି ମତେ ମରିବା ଠାରୁ ବଞ୍ଚାଇବ, ହେଲେ କଣ ହେବ ଯଦି କେଉଁ ହିଂସ୍ର ଜନ୍ତୁ ମତେ ଆସି ଖାଇବାକୁ ଚେଷ୍ଟା କରିବ? କଣ ହବ? ରାଜକୁମାରୀ ନିଜ ମନକୁ ସମସ୍ୟାଠୁ ଦୂରେଇ ରଖିବା ପାଇଁ ସାନ କୁକୁର ସହ ଖେଳି ସାରା ଦିନ ଝରଣା ପାଖରେ ବିତେଇଲେ। ହେଲେ ଯେବେ ରାତି ପାଖେଇ ଆସିଲା, କଣ କରିବା ଉଚିତ ବୋଲି ସେ ଭାବିଲେ। କଣ ହେଲା? ଠିକ ଅଛି, ଭଲ କଥା। ଏତେ ସବୁ ଘଟଣା ପରେ ସେ ଥକି ଯାଇଥିଲେ ଆଉ ଶୀଘ୍ର ଶୋଇପଡ଼ିଲେ। ଏଠି ସେ ଅଧିକ ଫଳ ଖାଇଲେ, କିଛି ପାଣି ପିଇଲେ। ସେ ଫୁଲଙ୍କ ମଧ୍ୟରେ ଚାଲିଲେ, ତାଙ୍କ ସାନ କୁକୁର ସହ ଖେଳିଲେ ଆଉ ରାତିରେ ଶୋଇବା ପାଇଁ ଗୁମ୍ଫାକୁ ଫେରିଲେ। ଏହିପରି ଭାବେ ଅନେକ ମାସ ବିତିଗଲା। ଶେଷରେ ତାଙ୍କ ଭୟ ଧୀରେ ଧୀରେ କମିଗଲା। ସେ ନିଜ ଭାଗ୍ୟକୁ ଆଦରି ନେଲେ। ଦିନେ ସେ ଲକ୍ଷ୍ୟ କଲେ ଯେ ତାଙ୍କ ସାଥୀ କୁକୁର ଦୁଃଖୀ ଥିଲା ଆଉ ସବୁଦିନ ପରି ତାଙ୍କ ପାଖରେ ଘଷି ହେଉନଥିଲା। ତୁ ଠିକ ଅଛୁ ତ ପିଲା? ସେ ରୋଗରେ ପଡ଼ିଥିବ ବୋଲି ଡରିଯାଇ ରାଜକୁମାରୀ ତାକୁ ଏକ ସ୍ଥାନକୁ ଉଠାଇ ନେଇଗଲେ, ଯେଉଁଠି ସିଏ ତାକୁ କିଛି ନିର୍ଦ୍ଦିଷ୍ଟ ଜଡ଼ିବୁଟି ଖାଇବାର ଦେଖିଥିଲେ, ଆଶା କରି ଯେ ଏହା ତାକୁ ଭଲ କରିଦେବ। ମାତ୍ର ସେ ତାକୁ ଛୁଇଁଲା ବି ନାହିଁ। ଯେବେ ରାଜକୁମାରୀ ଉଠିଲେ, ତାଙ୍କ ପ୍ରଥମ ଚିନ୍ତା ଥିଲା ତାଙ୍କ ସାନ ପାଳିତ ପଶୁ। ସେ ତାକୁ ଖୋଜିବାକୁ ଗୁମ୍ଫା ବାହାରକୁ ଦୌଡ଼ିଗଲେ। କିଏ? ବୁଢ଼ା ଲୋକଟି ଏତେ ଶୀଘ୍ର ଅନ୍ତର୍ଦ୍ଧାନ ହେଇଗଲା ଯେ ରାଜକୁମାରୀ ତାକୁ ଠିକ୍ ଭାବେ ଦେଖିପାରିଲେ ନାହିଁ। ସେ ଭାବିଲେ ତାଙ୍କ ସାନ କୁକୁର କୁଆଡ଼େ ପଳେଇଛି, ଅଥବା ବୁଢ଼ା ଲୋକଟି ତାକୁ ଚୋରେଇ ନେଇଛି କି? ମା କହନ୍ତି ସେ ତୁମେ ପଳେଇ ଯିବାର ଆଘାତକୁ ସହିପାରିଲେ ନାହିଁ। ଓ ନା! ସାନ ରାଜକୁମାରୀ ରାଜମୁକୁଟ ପିନ୍ଧିଥିଲେ, ଯାହାକୁ ସେ ଏବେ ତାଙ୍କ ଭଉଣୀକୁ ଦେଇଦେଲେ, ଯାହା ତାଙ୍କର ଅଧିକାର ଥିଲା। ଆମେ ଦୁହେଁ ସବୁ ଶକ୍ତିକୁ ବାଣ୍ଟି ନେବା। ନୂଆ ରାଣୀଙ୍କର ପ୍ରଥମ କାମ ଥିଲା ପ୍ରିୟ ମାଙ୍କ ସ୍ମୃତିକୁ ସମ୍ମାନ ଦେବା। ଏବେ ବି ନିଜ ସାନ କୁକୁରର କ୍ଷତିରେ ଦୁଃଖୀ ହୋଇ ସେ ପ୍ରତ୍ୟେକ ଦେଶରେ ତାକୁ ଖୋଜେଇଲେ। ଆଉ ଯେବେ ସେ ମିଳିଲାନି, ରାଜକୁମାରୀ ଯିଏ କୁକୁରକୁ ଖୋଜି ଆଣିବ ତାକୁ ଅଧା ରାଜ୍ୟ ଦେବା ପାଇଁ ଘୋଷଣା କଲେ। କୁକୁରର ସନ୍ଧାନରେ ଲୋକଙ୍କୁ ସବୁ ଦିଗରେ ପଠାଗଲା, ହେଲେ ସମସ୍ତେ ଖାଲି ହାତରେ ଫେରିଲେ। ହତାଶାରେ ରାଣୀ ଘୋଷଣା କଲେ ଯେ ସାନ କୁକୁର ବିନା ତାଙ୍କ ଜୀବନ ଅସହ୍ୟ, ତେଣୁ ଯିଏ ତାଙ୍କ କୁକୁରକୁ ଖୋଜି ଆଣିଦେବ ସେ ତାକୁ ବାହା ହେବେ। ଏଭଳି ଏକ ପୁରସ୍କାରର ଲୋଭ ଶୀଘ୍ର ଦରବାରକୁ ଜନଶୂନ୍ୟ କରିଦେଲା। ସାରା ଦୁନିଆରେ ସନ୍ଧାନ ଚାଲିଥିବା ବେଳେ ଦିନେ ରାଣୀଙ୍କୁ ସୂଚିତ କରାଗଲା ଯେ ଜଣେ ଅତି ରୋଗିଣା ଦିଶୁଥିବା ଲୋକ ତାଙ୍କ ସହ ସାକ୍ଷାତ କରିବାକୁ ଚାହୁଁଛି। କଣ କହିବ କୁହ? ମୁଁ ରାଣୀଙ୍କୁ ତାଙ୍କ ସାନ କୁକୁର ଦେବାକୁ ପ୍ରସ୍ତୁତ ଅଛି, ଯଦି ସେ ବିବାହ ବିଷୟରେ ତାଙ୍କ କଥା ରଖିବାକୁ ପ୍ରସ୍ତୁତ। ଦେଶର ସହମତି ବିନା ରାଣୀଙ୍କୁ ବାହା ହେବାର ଅଧିକାର ନାହିଁ, ଆଉ ଏଭଳି ମହତ୍ୱପୂର୍ଣ୍ଣ ବିଷୟ ଉପରେ ବିଚାର କରିବା ପାଇଁ ସାଧାରଣ ସଭା ଡକାଯିବା ଉଚିତ। କଣ କରାଯିବ ବିଚାର କରିବା ପାଇଁ ସଭା ଡକାଯିବା ପର୍ଯ୍ୟନ୍ତ ତୁମକୁ ମୋ ଦୁର୍ଗରେ ରହିବା ପାଇଁ ଏକ ସ୍ଥାନ ଦିଆଯିବ। ଧନ୍ୟବାଦ ମୋ ରାଣୀ। ପରଦିନ ସଭା ଏକାଠି ହେଲା ଆଉ ରାଜକୁମାରୀଙ୍କ ଉପଦେଶ ଅନୁଯାୟୀ ନିର୍ଣ୍ଣୟ ନିଆଗଲା ଯେ ଲୋକକୁ କୁକୁର ପାଇଁ ବହୁତ ପରିମାଣରେ ଧନ ଦିଆଯିବ, ଆଉ ଯଦି ସେ ମନା କଲା ତାକୁ ଦେଶରୁ ତଡ଼ି ଦିଆଯିବ। ହେଲେ ଲୋକଟି ଏହି ପ୍ରସ୍ତାବକୁ ଖାରଜ କରି ସଭା ଛାଡ଼ି ଚାଲିଗଲା। କଣ ଘଟିଲା ସେ ବିଷୟରେ ଡେଜି ରାଣୀଙ୍କୁ ଜଣାଇଲା, ଆଉ ରାଣୀ ନିଷ୍ପତ୍ତି ନେଲେ ଯେ ଯେହେତୁ ସେ ତାଙ୍କ ନିଜ ଇଚ୍ଛାର ମାଲିକ, ସେ ସିଂହାସନ ତ୍ୟାଗ କରି ତାଙ୍କ କୁକୁରକୁ ଖୋଜି ପାଇବା ପର୍ଯ୍ୟନ୍ତ ସାରା ଦୁନିଆରେ ଏଣେ ତେଣେ ବୁଲିବେ। ଏକ ଛାର କୁକୁର ପାଇଁ ସାରା ଦୁନିଆ ବୁଲିବ? ତୁମେ ତୁମ ଇଚ୍ଛା ଅନୁସାରେ ଯେକୌଣସି କୁକୁର କିମ୍ବା ମଣିଷ ପାଇପାରିବ। ମୁଁ ମନ ସ୍ଥିର କରିସାରିଛି ଭଉଣୀ। ସେମାନେ ଏହି ବିଷୟରେ ଆଲୋଚନା କରୁଥିବା ବେଳେ ଜଣେ ଦରବାରର ଲୋକ ଆସି ସେମାନଙ୍କୁ ଖବର ଦେଲେ ଯେ ସମୁଦ୍ର ତଟ ଜାହାଜରେ ଭରିଗଲାଣି। ଏସବୁ ଜାହାଜ ଗୁଡାକୁ ଦେଖ, ସେମାନେ ନିଶ୍ଚୟ ଏକ ମିତ୍ର ଦେଶରୁ ହେଇଥିବେ। ତୁମେ କେମିତି କହିପାରିବ? ପ୍ରତ୍ୟେକ ଜାହାଜରେ ପତାକା, ଷ୍ଟ୍ରିମର ଓ ବ୍ୟାନର ସବୁ ଅଛି, ଆଉ ଆଗରେ ଥିବା ଜାହାଜରେ ଗୋଟିଏ ବଡ଼ ଶାନ୍ତିର ଧଳା ପତାକା ଉଡୁଛି। ରାଣୀ ପୋତକୁ ଜଣେ ବିଶେଷ ଦୂତଙ୍କୁ ପଠାଇଲେ, ଆଉ ଶୀଘ୍ର ଜାଣିଲେ ଯେ ଏହି ଜାହାଜ ସମୂହ ମଣିଦ୍ୱୀପର ରାଜକୁମାରଙ୍କର ଥିଲା, ଯିଏ ତାଙ୍କ ଦ୍ୱୀପରେ ତାଙ୍କୁ ସମ୍ମାନ ଦେବା ପାଇଁ ଅଟକିବାକୁ ଅନୁରୋଧ ପଠାଇଥିଲେ। ରାଣୀ ତାଙ୍କୁ ବସିବାକୁ ଅନୁରୋଧ କଲେ ଆଉ ପ୍ରାୟ ଘଣ୍ଟାକ ପାଇଁ ତାଙ୍କ ସହ ଗପସପ କଲେ। ପ୍ରିୟ ରାଣୀ, ମତେ ଆପଣଙ୍କୁ କିଛି ଅଦ୍ଭୁତ କଥା କହିବାର ଅଛି, ଯାହା ସତ ବୋଲି କେବଳ ଆପଣ ଜାଣିପାରିବେ। ଠିକ ଅଛି, କୁହନ୍ତୁ। ମୁଁ ସବୁ ଦ୍ୱୀପର ରାଣୀଙ୍କର ଜଣେ ପଡ଼ୋଶୀ। ଏକ ଛୋଟ ସଂଯୋଗ ସ୍ଥଳ ମୋ ରାଜ୍ୟର ଏକ ଅଂଶକୁ ତାଙ୍କ ସହ ଯୋଡ଼େ। ଦିନେ ଏକ ହରିଣକୁ ଶିକାର କରୁ କରୁ ମତେ ତାଙ୍କୁ ଭେଟିବାର ଦୁର୍ଭାଗ୍ୟ ମିଳିଥିଲା, ଆଉ ମୁଁ ତାଙ୍କୁ ଚିହ୍ନି ପାରିଲିନି। ଅଟକି ତାଙ୍କୁ ପ୍ରଣାମ କଲି ନାହିଁ ଯଥୋଚିତ ଆଡ଼ମ୍ବର ସହ। ଆପଣ ଅନ୍ୟ କାହା ଅପେକ୍ଷା ଅଧିକ ଭଲ ଭାବେ ଜାଣନ୍ତି ସେ କେତେ ପ୍ରତିଶୋଧ ପରାୟଣ। ମୋ ଦାମରେ ମୁଁ ଏହି ସତ୍ୟକୁ ଜାଣିଲି। ଶୀଘ୍ର ମୁଁ ନିଜକୁ ଏକ ଦୂର ଦେଶରେ ପାଇଲି। ଏକ ସାନ କୁକୁର ପାଲଟି ଯାଇଥିଲି। ସେତିକି ବେଳେ ମୋତେ ଆପଣଙ୍କୁ ଭେଟିବାର ସୌଭାଗ୍ୟ ମିଳିଲା। ହେଲେ ଗର୍ବୀ ରାଣୀଙ୍କର ପ୍ରତିଶୋଧର ନିଆଁ ଲିଭି ନଥିଲା। ତେଣୁ ସେ ପୁଣି ଥରେ ମୋତେ ଏକ ଭୟଙ୍କର ବୁଢ଼ାରେ ବଦଳାଇ ଦେଲା। ମୁଁ ଡରୁଥିଲି ଆପଣଙ୍କ ଆଖିରେ ଅପ୍ରିୟ ହେଇଯିବି ବୋଲି। ତେଣୁ ମୁଁ ଗଭୀର ଘଞ୍ଚ ଜଙ୍ଗଲ ଭିତରେ ଲୁଚିଗଲି। ସୌଭାଗ୍ୟରୁ ମୁଁ ଜଣେ ଉଦାର ପରୀଙ୍କୁ ଭେଟିଲି, ଯିଏ ମୋତେ ଗର୍ବୀ ରାଣୀର ମନ୍ଦ ଶକ୍ତିରୁ ମୁକୁଳାଇଲେ। ସେ ମୋତେ କହିଲେ ଆପଣଙ୍କ ରୋମାଞ୍ଚକର ଯାତ୍ରା ଓ ଆପଣ କେଉଁଠି ମିଳିବେ ସେ ବିଷୟରେ। ସବୁ ଦ୍ୱୀପର ଗର୍ବୀ ରାଣୀଙ୍କର ଗର୍ବ ଏବଂ ଈର୍ଷା ଅନେକଙ୍କର କ୍ଷତି କଲା। ତେଣୁ ପରୀମାନେ ଦଣ୍ଡ ଭାବରେ ତାଙ୍କର ସବୁ ଶକ୍ତି କାଢ଼ି ନେଲେ। ମୁଁ ଏବେ ଆସିଛି ଆପଣଙ୍କୁ ଦେବା ପାଇଁ ଏକ ହୃଦୟ, ଯାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହେଇଛି, ଯେବେ ଆମେ ମରୁଭୂମିରେ ପ୍ରଥମ ଥର ଭେଟିଥିଲେ। ଅନେକ ଦିନ ପରେ ରାଜ୍ୟ ମାଧ୍ୟମରେ ଖବର ପଠାଗଲା ରାଣୀ ଲିଲି ଓ ଯୁବା ରାଜକୁମାରଙ୍କ ବିବାହ ବିଷୟରେ। ଆଉ ସେମାନେ ଅନେକ ବର୍ଷ ଖୁସିରେ ବଞ୍ଚିଲେ ଆଉ ତାଙ୍କ ପ୍ରଜାଙ୍କ ଉପରେ ସୁଶାସନ କଲେ। କଥାଟି ସରିଲା।